ହାଇ ଫ୍ରେଣ୍ଡସ୍ ଗୁଡ଼ ମର୍ଣ୍ଣିଂ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ମୁଁ ବି ଭଲରେ ଅଛି ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା ସମସ୍ତେ ଚାହାନ୍ତି ଯେ ସେମାନଙ୍କର ଚର୍ମ ଚମ୍କୁ ଏବଂ ଚକଚକିଆ ଦେଖାଯାଉ ଏପରି ପରିସ୍ଥିତିରେ ଦେଶୀ ଘିଅ ଆପଣଙ୍କୁ ସାହାଯ୍ୟ କରିବ ଆପଣଙ୍କୁ କେବଳ ରାତିରେ ଶୋଇବା ପୂର୍ବରୁ ଏହାକୁ ମସାଜ କରିବାକୁ ପଡ଼ିବ ଏବଂ କିଛି ଦିନ ମଧ୍ୟରେ ଆପଣ ଯାଦୁକରି ପ୍ରଭାବ ଦେଖିବେ ଦେଶୀ ଘିଅ ଖାଇବା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ କ୍ଷୀରରୁ ତିଆରି ହୋଇଥିବା ଘିଅ ଏହାକୁ ଅନେକ ଖାଦ୍ୟ ସାମଗ୍ରୀ ସହିତ ମିଶାଇ ଖିଆଯାଏ କିନ୍ତୁ ଆପଣ ଜାଣନ୍ତି କି ଦେଶୀ ଘିଅ ସହିତ ମାଲିସ୍ କରିବା ମଧ୍ୟ ବହୁତ ଲାଭଦାୟକ ହୋଇଥାଏ ଆସନ୍ତୁ ତାହେଲେ ଆମେ ଜାଣିବା ଦେଶୀ ଘିଅରେ ଆମେ ମାଲିସ୍ କଲେ ପାଦକୁ ଆମର କ'ଣ ସବୁ ଲାଭ ପାଇବା ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲ୍ରେ ନୂଆ ଥାଆନ୍ତି ତାହେଲେ ପ୍ଲିଜ୍ ପ୍ରଥମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକିଏ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ ତାହେଲେ ଚାଲନ୍ତୁ ରାତିରେ ଶୋଇବା ପୂର୍ବରୁ ପାଦକୁ ଦେଶୀ ଘିଅ ସହିତ ମାଲିସ୍ କରିବା ନିହାତି ଦରକାର ମାଲିସ୍ କଲେ ଆପଣଙ୍କ ଚେହେରାରେ ଚମକ ଆଣିବ ଏହା ଆପଣଙ୍କ ପାଇଁ ଅଜବ ଲାଗୁଥାଇପାରେ କିନ୍ତୁ ଏହା ଅତ୍ୟନ୍ତ ଲାଭଦାୟକ ଅଟେ ଆପଣମାନେ ଯଦି ଶୋଇବା ପୂର୍ବରୁ ପ୍ରତ୍ୟେକ ଦିନ ଦେଶୀ ଘିଅରେ ଆପଣଙ୍କ ପାଦଟିକୁ ମାଲିସ୍ କରନ୍ତି ତାହେଲେ ଆପଣଙ୍କୁ ଅନିଦ୍ରା ଦୂର ହୋଇପାରେ ଭଲ ନିଦ ପାଇବା ପାଇଁ ଏହା ଏକ ପ୍ରାକୃତିକ ଉପାୟ ଘିଅଟିକୁ ଟିକିଏ ଗରମ କରି ପାଦ ଏବଂ ଆଙ୍ଗୁଠିରେ ମାଲିସ୍ କରିବା ଦ୍ୱାରା ପାଦରେ ରକ୍ତ ସଞ୍ଚାଳନ ବଢ଼ିଥାଏ ଯାହା ଶରୀରକୁ ଆରାମ ଏବଂ ଭଲ ନିଦ କରିବାରେ ସାହାଯ୍ୟ କରିଥାଏ ଆଣ୍ଟି ଅକ୍ସିଡେଣ୍ଟ ଗୁଡ଼ିକ ଦେଶୀ ଘିଅରେ ପ୍ରଚୁର ପରିମାଣରେ ମିଳିଥାଏ ଯାହା ଚର୍ମ ପାଇଁ ମଧ୍ୟ ବହୁତ ଲାଭଦାୟକ ପାଦକୁ ମାଲିସ୍ କରିବା ଦ୍ୱାରା ଚର୍ମ ଚମ୍କିବାରେ ସାହାଯ୍ୟ କରିଥାଏ ଚର୍ମକୁ ଚିକଣ ଏବଂ ଚମ୍କାଇବାରେ ମଧ୍ୟ ଏହା ଲାଭଦାୟକ ଏହା ସହିତ ଏହା ଚର୍ମରେ ଥିବା କୁଞ୍ଚନ ଏବଂ ଦାଗ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରିଥାଏ ତାହେଲେ ଚାଲନ୍ତୁ ଏବେ ଜାଣିବା ଆମେ କେମିତି ଦେଶୀ ଘିଅକୁ ପାଦରେ ମସାଜ କରିବା ବା ମାଲିସ୍ କରିବା ପ୍ରଥମେ ଦେଶୀ ଘିଅକୁ ସାମାନ୍ୟ ଗରମ କରିବେ ତାପରେ ଏହାକୁ ଆପଣଙ୍କର ପାଦ ଏବଂ ଆଙ୍ଗୁଠିରେ ଭଲ ଭାବରେ ଲଗାଇବେ ଲଗାଇ ସାରିଲା ପରେ ଟିକେ ମସାଜ କରିବେ ଦଶରୁ ପନ୍ଦର ମିନିଟ୍ ପାଇଁ ହାତ ସାହାଯ୍ୟରେ ଭଲ ଭାବରେ ମସାଜ କରିବେ ଭିଟାମିନ୍ ଏ ଇ ଏବଂ କେ ଦେଶୀ ଘିଅରେ ମିଳିଥାଏ যাহ চাপ হ্রাস করি সাহায্য করে আশা করছি আপন ভিডিওটি ভাল লাগবে রেখাবিডিও কিন্তু আপন মানে প্লিজ লাইক কমেন্ট সেয়ার সবসক্রাইব করা